ଆଗ ଆଗ ଏରେ ଚାମୁଚା ଧରିବ ଏମିତି ଏମିତି ବୁଲେଇବ ଗିରି ଗିରି କରିବ ତାକୁ 2-4 ଥର ତାକୁ ଇଏଟା ଧରିକି ଇଏଟା ମାରିକି ଖାଇବ। ଏମିତି ବୁଲେଇ ଦିଅ। ଏମିତି ବୁଲେଇବ ତାକୁ ଘାଣ୍ଟିବ ଚପଟିବ। ଶ୍ରାବଣ ତମେ ଭାଦ୍ରବ ଆଶ୍ଵିନ କାର୍ତ୍ତିକ କୋଉଠି ହେଲାନି କହ? ହଁ ତା ଚକା ପମ୍ପଚର ହେଇଗଲା। ଆସୁନ ମାଇଙ୍କ ସାଙ୍ଗରେ ଖାଇବୁ ଭାଣିଜିର ଆଜିର ନୂଆ ଧାରାବାହିକ ମାଇଙ୍କ ସାଙ୍ଗରେ ଭାଣିଜି ଖାଉଛି ଚାଉମିନ ଆରେ ସକାଳେ ଯିବୁ ଚକା ପମ୍ପଚର ହେଇଗଲା ଆଉ ଡେରି ହେଲେ ସେ ଗୁରୁମାଙ୍କୁ ଫୋନ କରିଦବ ତୁ କହିଦିଅ ଆରେ ଖାଇକି ଯିବ ନା ସେ ସାରନ୍ତି କାଲି ଛୁଟି ବା। ଆଜି ବନେଇବ ରୁଟି କାଲି ଖାଇବ ଛୁଟି। କାଲି ହଉଛି ଛୁଟି ଆଜି ଖାଇବ ରୁଟି। କାଲି ଆମ ଟ୍ୟୁସନ ସକାଳେ କେତେ होला 6:30 କାଲି ଛୁଟି ବାରେ କାଲି ରବିବାର ଆରେ ରହି କଣ ତାର ଓଷା ମୁଁ କୋଉ କହୁଛି ରବିବାରେ କଣ ସେଇଟା କହୁଛନ୍ତି ରଇବାରେ ମୋ ଆଈ କହୁଛି ଶନିବାର ଷଣ୍ଡବାରେ ତ ବେକ କାଟିଦେବି ଏଟା ତ ମୁଣ୍ଡର ଚୁଟି ଯୋଉ ଝାଡ଼ା ଗଲା ବେଳେ ଯୋଉ ରାତିରେ ଗଲାବେଳେ ସରୁ ସରୁ ଯୋଉ ଜିଆ ବାହାରେ ମଉଲ ଜାଣିଛୁ ଦିନେ ଆମ ବାଛୁରୀକି କୁର୍ମି ହେଇଥିଲା କି ଗୋଟେ ଭିଡ଼ିଲା ଧରିକି ଏଇ ସର ସର ବାହାରିଲା ଧଳା ଧଳା ଏଇ ମୋଟା ଏଡେ ଲମ୍ବା 4ଟା 5ଟା ଲେଖା ବାହାରିଲା କୁର୍ମି ଖୁଆଇଦେଲି ଯୋଉ ବୋତଲ ହଲେଇ ଏରା ଜିଆଉ ଚାଉମିନ ଚାଇନାରୁ ଆଇଥିବାରୁ ଚାଉମିନ ନା ସେଥିରେ ଗୁହ ବିକ୍ରି ହଉଛି। ସବୁଠାରୁ ବଡ ଫାଷ୍ଟ ଫୁଡ ଦେଖିବ 10-15 ମିନିଟ୍ ପରେ ହଉଛି ଏଟା। ସବୁଠାରୁ ଫାଷ୍ଟ ଫୁଡ ହଉଛି ଭଲ ଜିନିଷଟା ହଉଛି ଚୁଡା ଟିକେ ଲୁଣ ପକେଇଦବ ପାଣି ପକେଇଦେଲ ଚିନି ପକେଇଦେଲ ସାଙ୍ଗେ ସାଙ୍ଗେ ଖାଇଦେଲ ସେ ହଉଛି ଆରାମସେ ବଢିଆ ଜିନିଷଟା। ତମର ଯୋଉ ଚାଉମିନ ଅଣ୍ଡା ରୋଲ ଚିକେନ ପକୋଡା ଚିକେନ ଚସ୍ ବିରିୟାନୀ ଏଥିରେ ବିରି ଅଛି ନା ଆଣ ଅଛି କିଛି ନାହିଁ କିନ୍ତୁ ବିରିୟାନୀ ଟା ଦିଆଯାଇଛି। ଦେଶୀ ଅଣ୍ଡା ତା ଅଣ୍ଡା କାଇଁ ସବୁ ଝୋଳ କରି ଖାଇ ନଥିଲେ ସବୁ ଦିଦିଙ୍କ ଅଣ୍ଡା ମିଳୁନି ଦିନ ତ କହିଲେ ସେ ଝୋଳ କରିବା ଖାଇବାଟା ସେଟା ହିଟରେ ରଖ ସେ ଅଣ୍ଡା ହବ କୁକୁଡ଼ା କିଣା ହବ ହଁ କାଠ ତଳେ ରଖିଦେଲେ ସେ ଗରମ ହେଇଯିବ। ଗାଈ ଯୋଉ ଶୋଉଛି ତା ଭିତରେ ଗୋଟେ ଜଙ୍ଗ ଜଙ୍ଗ ରଖିଦେବ ସେ ତା ଦେଇକି ସେ ଛୁଆଇଦେବେ ସକାଳୁ ଗାଈ ଉଠି
ଶ୍ରାବଣୀ ମାଇଙ୍କ ନାଁ କ'ଣ ଭଲ ନାଁ କ'ଣ ତଥାପି ଜାଣିନୁ ତାହେଲେ ଲିଜା ବେହେରା